ବନ୍ଦେ ମାତରମ୍। ନିଖିଳ ଉତ୍କଳ ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନର ସଂଗଠନ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଆସନ୍ତୁ ଜାଣିବା ରାଜ୍ୟସ୍ତରୀୟ, ଜୋନାଲ ସ୍ତରୀୟ, ଜିଲ୍ଲା ସ୍ତରୀୟ ଓ ବ୍ଲକ ସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ର ତଥା ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ସମ୍ପର୍କରେ। ବର୍ତ୍ତମାନ ଜାଣିବା ଆସ୍ପୃହା ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲା ମେ 25, 27 ତାରିଖରେ ଉସ୍ତାପଡ଼ା ସ୍ଥିତ ସଞ୍ଜୟ ପ୍ରଧାନ ଓ ମଳୟ ସ୍ୱାଇଁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଗୀତାଞ୍ଜଳି ପ୍ରଧାନ, ସରୋଜିନୀ ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୀର୍ତ୍ତନ ପ୍ରଧାନ ଶିଶୁ ଯେପରି ଭରସା ରଖେ ଓ ଆନ୍ତରିକତା ଯୋଗର ଚାବିକାଠି, ଗୀତାଞ୍ଜଳି ପ୍ରଧାନ ସାମଗ୍ରିକ ସମର୍ପଣ, ସରୋଜିନୀ ପ୍ରଧାନ ଯୋଗ ହିଁ ଜୀବନ, ମୃତ୍ୟୁଞ୍ଜୟ ଜେନା ଉଚିତ ମନୋଭାବ ସମ୍ପର୍କରେ ଆଲୋଚନା କରିଥିଲେ। ଜୁନ୍ 11 ତାରିଖରେ ବି ନୂଆପଲ୍ଲୀସ୍ଥିତ କୀର୍ତ୍ତନ ପ୍ରଧାନଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ସୁଭାଷ ଚନ୍ଦ୍ର ସାହୁ ଓ ସନ୍ତୋଷ କୁମାର ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରତ୍ନପ୍ରଭା ଦାସ ବର୍ତ୍ତମାନ ଯୁଗର ଆହ୍ୱାନ ଓ ଜନ୍ମଦିନର ତାତ୍ପର୍ଯ୍ୟ ସମ୍ପର୍କରେ, ଗୀତାଞ୍ଜଳି ସେନାପତି ବିଶ୍ୱାସ ଓ ସମର୍ପଣ ସମ୍ପର୍କରେ, ଲକ୍ଷ୍ମୀପ୍ରିୟା ପ୍ରଧାନ ବିଭୁ କୃପା ଏବଂ ପୂର୍ଣ୍ଣଚନ୍ଦ୍ର ପାତ୍ର ଦିବ୍ୟ ସାନ୍ନିଧ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଜୁନ୍ 13, 18 ଓ 19 ତାରିଖରେ ଉସ୍ତାପଡ଼ା ସ୍ଥିତ ରାଜୀବ ପ୍ରଧାନ, ପଦ୍ମଚରଣ ରାଉତ, ପଦ୍ମଚରଣ ସ୍ୱାଇଁ, ଚମ୍ପା ଗୌଡ଼, ସନ୍ତୋଷ କୁମାର ରାଉତ, ଲକ୍ଷ୍ମୀ ସ୍ୱାଇଁ ଏବଂ ପ୍ରଦୀପ ସ୍ୱାଇଁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଗୀତାଞ୍ଜଳି ପ୍ରଧାନ, ସ୍ୱପ୍ନା ପ୍ରଧାନ, ସରୋଜିନୀ ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୀର୍ତ୍ତନ ପ୍ରଧାନ ଯୋଗ ଓ ଅଧ୍ୟବସାୟ, ବାଧାବିଘ୍ନ ଓ ସମର୍ପଣ, ନିଜ ଚେତନାକୁ ପ୍ରସାରିତ କର, ଦିବ୍ୟ କର୍ମର ଯଥାର୍ଥ ମନୋଭାବ, ସରୋଜିନୀ ପ୍ରଧାନ ମା ପୁସ୍ତକର ତୃତୀୟ ଅଧ୍ୟାୟ, ହେବ ସହନଶୀଳ, ଅର୍ଥର ଠିକ୍ ମନୋଭାବରେ ବ୍ୟବହାର, ସୁଭାଷ ଚନ୍ଦ୍ର ସାହୁ ହେବ ନିରପେକ୍ଷ, ଅତିମାନସର ଅବତରଣ, ଯୋଗ ଚେତନା ପାଇଁ ଖାଦ୍ୟ, ନାମଜପ ଓ ରୂପାନ୍ତର ଯୋଗ, ମୃତ୍ୟୁଞ୍ଜୟ ଜେନା ଆଦର୍ଶ ଶିଶୁର ଗୁଣାବଳୀ, ଦୁଃସାହସିକ ଅଭିଯାନ ଯୋଗ, ଶ୍ରୀ ଅରବିନ୍ଦଙ୍କ ଯୋଗ ପାଇଁ ପ୍ରସ୍ତୁତି ଏବଂ ଗୀତାଞ୍ଜଳି ପ୍ରଧାନ ଆଧ୍ୟାତ୍ମିକ ପରିବେଶ ପ୍ରସଙ୍ଗରେ ଆଲୋଚନା କରିଥିଲେ। ମେ 21ରୁ ଜୁନ୍ 24 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗ ପତ୍ରାବଳୀ ପୁସ୍ତକରୁ କପିଳାସ ପ୍ରସାଦ ଦାସ ଓ ସୁଭାଷ ଚନ୍ଦ୍ର ପଣ୍ଡା ଆଲୋଚନା କରିଥିଲେ। ସର୍ବୋତ୍ତମ ଆବିଷ୍କାର ପୁସ୍ତକରୁ କିଛି ଅଂଶ ବିକାଶ ରଞ୍ଜନ ପରିଡ଼ା, ତ୍ରିବିଧ ରୂପାନ୍ତର ପୁସ୍ତକରୁ ଭବେଶ ଚନ୍ଦ୍ର ସାହୁ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଜନତା ସାହୁ, ଅଳକା ପାଣିଗ୍ରାହୀ, ରତ୍ନପ୍ରଭା ଦାସ, ମୀରା ଜ୍ୟୋତି ଦାସ, ମମତା ପଣ୍ଡା, ବୃନ୍ଦାବତୀ ପଣ୍ଡା, ମମତା ବେହେରା, ଦମୟନ୍ତୀ ସାହୁ, ସରୋଜ ମାଝୀ, ସୁନିତା କୋରଡ଼ା, ସୁଭାଷ ଚନ୍ଦ୍ର ସାହୁ ଓ ଅମିତା ରାୟ ପରିଚାଳନା କରିଥିଲେ। ଉକ୍ତ ମାସରେ ଶିଶୁମାନଙ୍କର ଏକ ପାଠଚକ୍ର ରତ୍ନପ୍ରଭା ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। କନ୍ଧମାଳ ଜିଲ୍ଲା ଜୁନ୍ 3, 6, 7 ଓ 10 ତାରିଖରେ ବାଲିଗୁଡ଼ା ସ୍ଥିତ ନିରଞ୍ଜନ ମଲ୍ଲିକ, ମୋତିପଡ଼ା ସ୍ଥିତ କହଁର ଭାଇ, ବକାରୀମୁଣ୍ଡା ସ୍ଥିତ କୃଷ୍ଣ ମଲ୍ଲିକ, ସିନ୍ଦିରି ଗାଁ ସ୍ଥିତ ସଞ୍ଜୀବ ମଲ୍ଲିକ ଓ ମାଧବ ମଲ୍ଲିକ ଏବଂ ମହାସିଙ୍ଗି ସ୍ଥିତ ରମେଶ ମଲ୍ଲିକଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ରମାନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ଣ୍ଣଯୋଗ ଓ ଆମେ କିଏ, ଏଇ ମା, ପୂର୍ଣ୍ଣଯୋଗ କ'ଣ ଓ କାହିଁକି, ଏହି ପ୍ରସଙ୍ଗରେ ଦାମୋଦର ମଲ୍ଲିକ ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା ଆସ୍ଥା ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ। ମୟୂରଭଞ୍ଜ ଜିଲ୍ଲା ଜୁନ୍ 19 ତାରିଖରେ ଶ୍ରୀ ଅରବିନ୍ଦ ନିତ୍ୟନିବାସ ବୈଶିଙ୍ଗାଠାରେ ଏକ ଅଧ୍ୟୟନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୟୂରଭଞ୍ଜର ବିଭିନ୍ନ ପ୍ରାନ୍ତରୁ ଅପାଭାଇମାନେ ଯୋଗଦାନ କରିଥିଲେ। ଭଦ୍ରକ ଜିଲ୍ଲା ମେ 26ରୁ 28 ତାରିଖ ପର୍ଯ୍ୟନ୍ତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବନ୍ଦାଳଠାରେ ଭଣ୍ଡାରୀ ପୋଖରୀ ବ୍ଲକ ସ୍ତରୀୟ 48ତମ ଶ୍ରୀ ଅରବିନ୍ଦ ଯୁବ ଛାତ୍ର ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶେଷଦେବ କର, ସୁଭାଷ ଚନ୍ଦ୍ର କର, ବିଦ୍ୟାଧର କର ଏବଂ ପ୍ରଭାତ କୁମାର ନାୟକ ଅତୀତ ଆହୁରି ବଞ୍ଚି ରହିବାକୁ ଚାହେଁ, ଦିବ୍ୟ ଯୁଗ ସ୍ଥାପନାରେ ନାରୀ, ଆମେ ଓ ଆମ ବିଦ୍ୟାଳୟ, ପୂର୍ଣ୍ଣାଙ୍ଗ ଶିକ୍ଷା, ପୂର୍ଣ୍ଣ ଯୋଗ, ଜାତୀୟବାଦ ଓ ଶ୍ରୀ ଅରବିନ୍ଦ, ଚେତନାର ବିବର୍ତ୍ତନ, ପୁରୁଷୋତ୍ତମ ଯୋଗ ଓ ଶ୍ରୀ ଅରବିନ୍ଦ ପ୍ରଭୃତି ବିଷୟମାନଙ୍କ ସମ୍ପର୍କରେ ଆଲୋଚନା କରିଥିଲେ। ଜୁନ୍ 2 ତାରିଖରେ ବନ୍ଦାଳସ୍ଥିତ ହୃଷିକେଶ ମିଶ୍ରଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଦୀନବନ୍ଧୁ ରାଉତଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଜୁନ୍ 4 ତାରିଖରେ ବନ୍ଦାଳସ୍ଥିତ ଅଜୟ କୁମାର ଜେନାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ରବୀନ୍ଦ୍ର କୁମାର ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜନ୍ମଦିନର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଜୁନ୍ 9 ତାରିଖରେ ଖପୁରିଆ ପଦାସ୍ଥିତ ମହେଶ କୁମାର ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଜୁନ୍ 16 ତାରିଖରେ ବନ୍ଦାଳସ୍ଥିତ କୁଶଧ୍ୱଜ ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦିବ୍ୟ କର୍ମ ପାଇଁ ଆଗେଇ ଆସ, ଏହି ବିଷୟରେ ଆଲୋଚନା କରାଯାଇଥିଲା। ଏବେ ଆସନ୍ତୁ ଜାଣିବା କୃପାଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ। ଢେଙ୍କାନାଳ ଜିଲ୍ଲା, ମେ 27 ତାରିଖରେ ଷ୍ଟେସନ ବଜାରସ୍ଥିତ ଝୁନୁବଳା ନାୟକଙ୍କ ବାସଭବନରେ ପ୍ରଣତି ନନ୍ଦଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ଥିତିଶୀଳ ଓ ଗତିଶୀଳ ଆଧ୍ୟାତ୍ମିକତା ସମ୍ପର୍କରେ ସୁଲୋଚନା ସାହୁ ଓ ନିରଞ୍ଜନ ମହାପାତ୍ର ଆଲୋଚନା କରିଥିଲେ। ଜୁନ୍ 5 ତାରିଖରେ ଭାଗୀରଥୀ ବିହାରସ୍ଥିତ କାଳିକିଙ୍କର ଭଞ୍ଜଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ସାଧନାଳୟ ପାଠଚକ୍ରର ସପ୍ତଦଶ ବାର୍ଷିକୋତ୍ସବ ରାଜଶ୍ରୀ ପଟ୍ଟନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ଯୋଗର ଲକ୍ଷ୍ୟ ଏବଂ ନୂତନ ଯୁଗ ସମ୍ପର୍କରେ ପଦ୍ମଲୋଚନ ପୋଥାଳ ଏବଂ କପିଳେନ୍ଦ୍ର ମିଶ୍ର ଆଲୋଚନା କରିଥିଲେ ଏବଂ ପ୍ରସାଦ ତ୍ରିପାଠୀ ଉପସଂହାର କରିଥିଲେ। ଜୁନ୍ 11 ତାରିଖରେ ଭାଗୀରଥୀ ବିହାରସ୍ଥିତ ସ୍ୱର୍ଣ୍ଣଲତା ଦାସଙ୍କ ବାସଭବନରେ ଦିବ୍ୟ ସୁରଭି ଶ୍ରୀ ଅରବିନ୍ଦ ପାଠଚକ୍ରର ଦ୍ୱାଦଶ ବାର୍ଷିକୋତ୍ସବ ଶରତ କୁମାରୀ ଭଞ୍ଜଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତୀତ ଆହୁରି ବଞ୍ଚି ରହିବାକୁ ଚାହେଁ, ଏହି ପ୍ରସଙ୍ଗରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ଜୁନ୍ 18 ତାରିଖରେ ଧଳପଡ଼ା ଗ୍ରାମସ୍ଥିତ ଅର୍ଜୁନ ମହାନ୍ତିଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଜୈନେତ୍ରୀ ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦ ପାଠଚକ୍ର କ'ଣ ଓ କାହିଁକି କରିବା, ଏହି ପ୍ରସଙ୍ଗରେ ବିଭୁଦାନନ୍ଦ ଜେନା ଆଲୋଚନା କରିଥିଲେ। ଜୁନ୍ 20 ତାରିଖରେ ହାଟ ରୋଡ଼ ସ୍ଥିତ ରବୀନ୍ଦ୍ର ସାହୁଙ୍କ ବାସଭବନରେ ଅଭୀପ୍ସା ଶ୍ରୀ ଅରବିନ୍ଦ ପାଠଚକ୍ରର ଷଷ୍ଠତମ ବାର୍ଷିକୋତ୍ସବ ପ୍ରଣତି ନନ୍ଦଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜୀବନର ଲକ୍ଷ୍ୟ ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା ସତ୍ୟ ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ। କଟକ ଜିଲ୍ଲା, ମେ 30 ତାରିଖରେ ବେଣ୍ଟକାର ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଜ୍ୟୋତ୍ସ୍ନାରାଣୀ ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଞ୍ଜୟ କୁମାର ମହାପାତ୍ର, ବିକାଶ ରଞ୍ଜନ ପରିଡ଼ା ଏବଂ କାଳନ୍ଦୀ ଚରଣ ସେନାପତି ନୂତନ ଜଗତ ପାଇଁ ଆମ ପ୍ରସ୍ତୁତି ପ୍ରସଙ୍ଗରେ ଆଲୋଚନା କରିଥିଲେ। ଜୁନ୍ 4 ତାରିଖରେ ମାତୃଭବନ କଟକଠାରେ ନିଖିଳ ଉତ୍କଳ ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନ ତରଫରୁ କଟକ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ କୃଷି ସଂଗଠନର କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ୱାଗତ ଭାଷଣ ସମରେନ୍ଦ୍ର ରାଉତ, ଉପକ୍ରମଣିକା ଶରତ ଚନ୍ଦ୍ର ମିଶ୍ର ପ୍ରଦାନ କରିଥିଲେ ଏବଂ ଜୈବିକ କୃଷି ଏହି ମୁହୂର୍ତ୍ତର ଆହ୍ୱାନ, ଏହି ବିଷୟରେ ଦେବବ୍ରତ ବିଶ୍ୱାଳ, ଇଞ୍ଜିନିୟର ସତ୍ୟଜିତ ମିଶ୍ର, ଇଞ୍ଜିନିୟର ଆଦିତ୍ୟ ଆଚାର୍ଯ୍ୟ, ଡକ୍ଟର ବିଜୟ କୁମାର ପାତ୍ର ଆଲୋଚନା କରିଥିଲେ। ଉପସଂହାର କରିଥିଲେ ଗଦାଧର ମିଶ୍ର। ପରିଶେଷରେ ସରୋଜ ପଟ୍ଟନାୟକ କୃତଜ୍ଞତା ଜଣାଇଥିଲେ। ଜୁନ୍ 11 ତାରିଖରେ ଶ୍ରୀ ଅରବିନ୍ଦ ଯୋଗ ମନ୍ଦିର କଳାପଡ଼ା ଆନୁକୂଲ୍ୟରେ ଅନଲାଇନ୍ ମାଧ୍ୟମରେ ବିକାଶ ରଞ୍ଜନ ପରିଡ଼ାଙ୍କ ପରିଚାଳନାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗୀତା ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା। ଜୁନ୍ 15 ତାରିଖରେ କଳପଡ଼ାଠାରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକୋତ୍ସବ ପ୍ରାଣକୃଷ୍ଣ ପତିଙ୍କ ଆବାହନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରୋବ୍ଲେମ୍ ଅଫ୍ ପେନ୍ ଏହି ପ୍ରସଙ୍ଗରେ କାଳନ୍ଦୀଚରଣ ସେନାପତି ଆଲୋଚନା କରିଥିଲେ। ଜୁନ୍ 20 ତାରିଖରେ ଖାନନଗର ସ୍ଥିତ ପ୍ରସନ୍ନ କୁମାର ସେନାପତିଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ପ୍ରସାଦ ତ୍ରିପାଠୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭବିଷ୍ୟତରେ ସମସ୍ୟା ବା ବିପଦ ସମୂହକୁ କିପରି ସମ୍ମୁଖୀନ ହେବା, ଏହି ପ୍ରସଙ୍ଗରେ ସମରେନ୍ଦ୍ର ରାଉତ, କପିଳେନ୍ଦ୍ର ମିଶ୍ର, ପଦ୍ମଲୋଚନ ପୋଥାଳ ପ୍ରମୁଖ ଆଲୋଚନା କରିଥିଲେ। ଜୁନ୍ 24 ତାରିଖରେ କଲ୍ୟାଣନଗର ସ୍ଥିତ ବିଷ୍ଣୁପ୍ରିୟା ଦାସଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାନସିକ ତପସ୍ୟା ସମ୍ପର୍କରେ ସମରେନ୍ଦ୍ର ରାଉତ, ପଦ୍ମଲୋଚନ ପୋଥାଳ ଏବଂ ରାମକୃଷ୍ଣ ନାୟକ ଆଲୋଚନା କରିଥିଲେ। ପରିଶେଷରେ ପ୍ରସାଦ ତ୍ରିପାଠୀ ଉପସଂହାର କରିଥିଲେ। ଜୁନ୍ 25 ତାରିଖରେ ମଦନମୋହନ ନଗରଠାରେ ଲାବଣ୍ୟ ତ୍ରିପାଠୀଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଚିତ୍ତରଞ୍ଜନ ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆନ୍ତରିକତା ଓ ସମର୍ପଣ ସମ୍ପର୍କରେ ନୀଳମଣି ପାଣି, ରାମକୃଷ୍ଣ ନାୟକ ଏବଂ କୃଷ୍ଣଚନ୍ଦ୍ର ଘଡ଼େଇ ଆଲୋଚନା କରିଥିଲେ। ମେ 26ରୁ ଜୁନ୍ 18 ତାରିଖ ମଧ୍ୟରେ ବିଭିନ୍ନ ଦିବସରେ ଶ୍ରୀ ଅରବିନ୍ଦ ଯୋଗ ମନ୍ଦିର କଳପଡ଼ା ଆନୁକୂଲ୍ୟରେ ଶ୍ରୀ ଅରବିନ୍ଦ କଳା ପରିଷଦ କାର୍ଯ୍ୟକ୍ରମ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭବେଶ ଚନ୍ଦ୍ର ସାହୁ ଭାରତୀୟ ସଂସ୍କୃତିର ଆଧାର ବିଷୟରେ ଆଲୋଚନା କରିଥିଲେ। ଜୁନ୍ 25 ତାରିଖରେ ଶ୍ରୀ ଅରବିନ୍ଦ ଶ୍ରୀକ୍ଷେତ୍ର ଡାଳିଯୋଡ଼ାର ପ୍ରତିଷ୍ଠା ଦିବସର ସୁବର୍ଣ୍ଣ ଜୟନ୍ତୀ ପାଳନ ନିମିତ୍ତ ଏକ ପ୍ରସ୍ତୁତି ବୈଠକ ଡାଳିଯୋଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଜୁନ୍ 30 ତାରିଖ 2023 ଠାରୁ ଆରମ୍ଭ ହୋଇ ଜୁନ୍ 30 ତାରିଖ 2024 ପର୍ଯ୍ୟନ୍ତ ଏକ ବର୍ଷ ଧରି ପାଳିତ ହେବା ପାଇଁ ସ୍ଥିର କରାଯାଇଛି। ଜୁନ୍ 25 ତାରିଖରେ ଶ୍ରୀ ଅରବିନ୍ଦ ସୋସାଇଟି ଗୋପାଳପୁର ଆନୁକୂଲ୍ୟରେ ଭଦ୍ରେଶ୍ୱର ଉଚ୍ଚ ବିଦ୍ୟାଳୟଠାରେ କେନ୍ଦ୍ରାପଡ଼ା ୟୁନିଟ୍ର ମିଳିତ ପାଠଚକ୍ର ମଳୟ କୁମାର ଜେନାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମେ 28 ତାରିଖରେ ନରହରିପୁରସ୍ଥିତ ମଳୟ କୁମାର ଜେନାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଦେବବ୍ରତ ସାମଲଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁଭାଷ ଚନ୍ଦ୍ର କର ସାବିତ୍ରୀ ପୁସ୍ତକରୁ କିଛି ଅଂଶ ପାଠ କରି ଆଲୋଚନା କରିଥିଲେ ଏବଂ ମନୋଜ କୁମାର ମନ୍ତ୍ରୀ, କୃଷ୍ଣଚନ୍ଦ୍ର ଘଡ଼େଇ, ମାଗୁଣୀଚରଣ ଦାସ ଓ ଭଗବତୀ ପ୍ରସାଦ ଦାସ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମବାର୍ଷିକୀରେ ଆମେ କିପରି କୃତଜ୍ଞତା ପ୍ରକାଶ କରିବା, ଏହି ବିଷୟରେ ଆଲୋଚନା କରିଥିଲେ। ଜୁନ୍ 2 ତାରିଖରେ ଶ୍ରୀ ଅରବିନ୍ଦ ଆଶ୍ରମ ନରଣପଡ଼ାଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ରାଜକିଶୋର ମହାନ୍ତିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦୈନନ୍ଦିନ ଜୀବନରେ ପୂର୍ଣ୍ଣାଙ୍ଗ ଯୋଗର ଆବଶ୍ୟକତା ସମ୍ପର୍କରେ ଭବେଶ ଚନ୍ଦ୍ର ସାହୁ ଆଲୋଚନା କରିଥିଲେ। ଜୁନ୍ 2 ତାରିଖରେ ଗଞ୍ଜାସ୍ଥିତ ବିଜୟ କୁମାର ସେନାପତିଙ୍କ ବାସଭବନରେ ମାତୃକୃପା ପାଠଚକ୍ରର ପ୍ରଥମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଜୁନ୍ 4 ତାରିଖରେ ଶ୍ରୀ ଅରବିନ୍ଦ ସାଧନା କେନ୍ଦ୍ର ଜଜାଙ୍ଗଠାରେ କେନ୍ଦ୍ରାପଡ଼ା ଜିଲ୍ଲାର ସାଂଗଠନିକ ବୈଠକ ଭଗବତୀ ପ୍ରସାଦ ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଜୁନ୍ 4 ତାରିଖରେ ଓଲିହା ନୀଳକଣ୍ଠପୁରସ୍ଥିତ ଚଞ୍ଚଳୀ କରଙ୍କ ବାସଭବନରେ ସୁକେଶିନୀ ପଣ୍ଡାଙ୍କ ପରିଚାଳନାରେ ଦିବ୍ୟଜ୍ୟୋତି ପାଠଚକ୍ରର ଏକାଦଶ ବାର୍ଷିକ ଉତ୍ସବ ଏବଂ ମଲ୍ଲିକେଶ୍ୱରପୁରସ୍ଥିତ ସରସ୍ୱତୀ ସାମଲଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଦ୍ୱିତୀୟ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଜୁନ୍ 15 ତାରିଖରେ ବିଲିପଦାସ୍ଥିତ ସୁକେଶିନୀ ପଣ୍ଡାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର 21ତମ ବାର୍ଷିକୋତ୍ସବ ଜନ୍ମେଜୟ ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉର୍ମିଳା ରାଉତ, ସନ୍ତୋଷ କୁମାର ନାୟକ ଏବଂ ନୟନା ବେହେରା ନିର୍ଭରତା ପ୍ରସଙ୍ଗରେ ଆଲୋଚନା କରିଥିଲେ। ଜୁନ୍ 16 ତାରିଖରେ ବଉଳଙ୍ଗ ସ୍ଥିତ ରାଜକିଶୋର ରାଉତଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର 13ତମ ବାର୍ଷିକୋତ୍ସବ ଜଗନମୋହନ ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁବାସ କର ଓ ଜନ୍ମେଜୟ ପ୍ରଧାନ ମାଙ୍କୁ କାହିଁକି ପୂଜା କରିବା ଏହି ପ୍ରସଙ୍ଗରେ ଆଲୋଚନା କରିଥିଲେ। ଜୁନ୍ 24 ତାରିଖରେ ମୀରା ଆଶ୍ରମଠାରେ କେନ୍ଦ୍ରାପଡ଼ା ଜିଲ୍ଲାର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରମାନଙ୍କର ସମ୍ପାଦକ ଓ ଅଧ୍ୟକ୍ଷମାନଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା, ଜୁନ୍ 18 ତାରିଖରେ ଶ୍ରୀମା ଶ୍ରୀ ଅରବିନ୍ଦ ଭବନ, ରାୟପୁରଠାରେ ଜିଲ୍ଲା ସାଂଗଠନିକ ବାର୍ଷିକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଧ୍ରୁବଚରଣ ସାହୁ ସ୍ୱାଗତ ଭାଷଣ, ତାପସ କୁମାର ମହାପାତ୍ର, ରବୀନ୍ଦ୍ର କୁମାର ରାଉତ, ସୁରେନ୍ଦ୍ର ମହାନ୍ତି ପ୍ରମୁଖ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ପରିଶେଷରେ ଦେବଦତ୍ତ ସାହୁ କୃତଜ୍ଞତା ଜଣାଇଥିଲେ। ଯାଜପୁର ଜିଲ୍ଲା, ମେ 28 ତାରିଖରେ କୋରେଇ ବ୍ଲକ ଅନ୍ତର୍ଗତ ଚାନ୍ଦମା ଗ୍ରାମରେ ଶ୍ରୀ ଅରବିନ୍ଦ ଆଞ୍ଚଳିକ ପାଠଚକ୍ର ସମ୍ମିଳନୀ ବନମାଳୀ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେବଳ ମାଙ୍କ ଶକ୍ତି ହିଁ ସକଳ ଆବରଣ ଛିନ୍ନ କରିପାରେ, ଏହି ପ୍ରସଙ୍ଗରେ ଶାନ୍ତନୁ ମିଶ୍ର, ମୈତ୍ରୀମୟୀ ଦତ୍ତ, କୈଳାସ ଚନ୍ଦ୍ର କୁଅଁର, ମଦନ କର, ଅମୂଲ୍ୟ କୁମାର ସାହୁ ଏବଂ ଅଜୟ କୁମାର ସାହୁ ଆଲୋଚନା କରିଥିଲେ। ଜୁନ୍ 3 ଓ 4 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଡାହାଣୀଗଡ଼ିଆଠାରେ ଶ୍ରୀ ଅରବିନ୍ଦ ଯୁବ ଛାତ୍ର ଶିବିର ଜ୍ଞାନରଞ୍ଜନ ରାଉତଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୀର୍ତ୍ତନ ବିହାରୀ ବ୍ରହ୍ମ, ପ୍ରଭାତ କୁମାର ନାୟକ, ଜନାର୍ଦ୍ଦନ ଆଚାର୍ଯ୍ୟ ଓ ଅଜୟ କୁମାର ସାହୁ ମାତୃ ରଚନାବଳୀ ନବମ ଖଣ୍ଡରୁ କିଛି ଅଂଶ ଏବଂ ପୂର୍ଣ୍ଣଯୋଗରେ ନାରୀମାନଙ୍କର ଭୂମିକା ଏହି ପ୍ରସଙ୍ଗରେ ଆଲୋଚନା କରିଥିଲେ। ଜୁନ୍ 4 ତାରିଖରେ ଶ୍ରୀ ଅରବିନ୍ଦ ଯୋଗ ନିକେତନ, ପାଣିକୋଇଲିଠାରେ ସାଂଗଠନିକ ବୈଠକର ପ୍ରସ୍ତୁତି ବୈଠକ କୈଳାସ ଚନ୍ଦ୍ର କୁଅଁରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଜୁନ୍ 4 ତାରିଖରେ ଗଣାସ ଗ୍ରାମସ୍ଥିତ ଭ୍ରମରବର ପାତ୍ରଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ପ୍ରକାଶ କୁମାର ବେହେରାଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପରିବାରରେ ରହି କିପରି ସାଧନା କରାଯିବ, ଏହି ପ୍ରସଙ୍ଗରେ ବଂଶୀଧର ରାଉତ, ଅଜୟ କୁମାର ବାରିକ, ହରିହର ମଲ୍ଲିକ ଏବଂ ସୁକାନ୍ତ କୁମାର ବେହେରା ଆଲୋଚନା କରିଥିଲେ। ଜୁନ୍ 18 ତାରିଖରେ ଶ୍ରୀ ଅରବିନ୍ଦ ଚେତନା ଆଶ୍ରମ, କଡ଼ମିଆଠାରେ ସୁଦେବୀ ସ୍ୱାଇଁଙ୍କ ପରିଚାଳନାରେ ଶ୍ରୀ ଅରବିନ୍ଦ ଆଞ୍ଚଳିକ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ଜୀବନୀ ଏବଂ ଜୀବନର ଲକ୍ଷ୍ୟ ପ୍ରସଙ୍ଗରେ ଅଜୟ କୁମାର ପଲେଇ ଆଲୋଚନା କରିଥିଲେ। ଜୁନ୍ 22 ତାରିଖରେ ମିତ୍ରଭାମାପୁରସ୍ଥିତ ରାଜକିଶୋର ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ହେମଲତା ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କହ୍ନେଇ ଚରଣ ପୃଷ୍ଟି ପୂର୍ଣ୍ଣଯୋଗ ସାଧନାରେ ଆମ୍ଭର ଯୋଗ୍ୟତା ଏହି ପ୍ରସଙ୍ଗରେ ଆଲୋଚନା କରିଥିଲେ। ଏତଦ୍ ବ୍ୟତୀତ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ରରେ ମନୁଷ୍ୟ ଜାତିର ସହାୟତା କରିବା ପ୍ରସଙ୍ଗରେ ବନମାଳୀ ଆଚାର୍ଯ୍ୟ, ଗାହ୍ୟସ୍ଥ ଧମ୍ମ ପୁସ୍ତକରୁ ସୁଦେବୀ ସ୍ୱାଇଁ ଓ ନିରୁପମା ନାୟକ, ପୂର୍ଣ୍ଣାଙ୍ଗ ନିରାମୟତା ପ୍ରସଙ୍ଗରେ ଆରତୀ ନାୟକ ଏବଂ ନିରୁପମା ନାୟକ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମଗୁଡ଼ିକୁ କୈଳାସ ଚନ୍ଦ୍ର କୁଅଁର, ଅରୁଣ କୁମାର ସାହୁ, ସସ୍ମିତା ପଥାଳ ଓ ରମାବର୍ମନ ରାୟ ପରିଚାଳନା କରିଥିଲେ। ଏବେ ଆସନ୍ତୁ ଜାଣିବା ସମର୍ପଣ ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ। କୋରାପୁଟ ଜିଲ୍ଲା, ଜୁନ୍ 3 ତାରିଖରେ ବୋଇପାରିଗୁଡ଼ା ବ୍ଲକ ଅନ୍ତର୍ଗତ ବାଲିଗାଁ, ହଳଦୀଗୁଣ୍ଡ ଓ ସିଦ୍ଧିଗାଁଠାରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ପ୍ରତାପ ଦେୱାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଜୁନ୍ 5 ତାରିଖରେ ଶ୍ରୀ ଅରବିନ୍ଦ ଭବନଠାରେ ଗୀତାଞ୍ଜଳି ବେହେରାଙ୍କ ଶ୍ରୀ ଅରବିନ୍ଦ ପାଠଚକ୍ରରେ ସୁରେନ୍ଦ୍ରନାଥ ଦାସ ଅଂଶଗ୍ରହଣ କରିଥିଲେ। ଜୁନ୍ 7ରୁ 10 ତାରିଖ ମଧ୍ୟରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, କୋଟପାଡ଼ଠାରେ ଗ୍ରୀଷ୍ମକାଳୀନ ଶିକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ତ୍ରିନାଥ ସାହୁ ଶିବିରାର୍ଥୀମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ଜୁନ୍ 10 ତାରିଖରେ ଟିକିରିଗୁଡ଼ାଠାରେ ଏକ ଛାତ୍ର ସମାଜ ଅନୁଷ୍ଠିତ ହୋଇଯାଇଛି। ଏଥିରେ କାହିଁକି ଆସିଛି ମୁଁ ଏଇ ଧରାଧାମକୁ ପ୍ରସଙ୍ଗରେ ନୀଳମାଧବ ମିଶ୍ର, ବାସନ୍ତୀ ବୈଦ୍ୟ ଓ ପାର୍ବତୀ ମାଳି ଆଲୋଚନା କରିଥିଲେ। ଜୁନ୍ 7ରୁ 14 ତାରିଖ ମଧ୍ୟରେ ବିଭିନ୍ନ ଦିବସରେ ସେମିଳିଗୁଡ଼ା, କୋରାପୁଟ, ବୋରିଗୁମା, ଜୟପୁର, କୋଟପାଡ଼, କୁନ୍ଦୁରା, ନାରାୟଣପାଟଣା ପ୍ରଭୃତି ବ୍ଲକମାନଙ୍କର ସାଂଗଠନିକ ବୈଠକ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଜୁନ୍ 13 ତାରିଖରେ ଶ୍ରୀ ଅରବିନ୍ଦ ନଗର, କୋରାପୁଟ ସ୍ଥିତ କମଳାକାନ୍ତ ମହାନ୍ତିଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଜୁନ୍ 16 ତାରିଖରେ ତିକିରିଗୁଡ଼ା ଗ୍ରାମରେ ଛାତ୍ର ସମାଜ ପାଠଚକ୍ରରେ ନୀଳମାଧବ ମିଶ୍ର "କାହିଁକି ଆସିଛି ମୁଁ ଧରାଧାମକୁ" ଆଲୋଚନା କରିଥିଲେ। ଜୁନ୍ 17 ତାରିଖରେ ନୟାପୁଟ ଗ୍ରାମରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ପ୍ରଶାନ୍ତ କୁମାର ସ୍ୱାଇଁ ଅଂଶଗ୍ରହଣ କରିଥିଲେ। ଜୁନ୍ 18 ତାରିଖରେ କୁନ୍ତରଖାଲ ଗ୍ରାମରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ପ୍ରଶାନ୍ତ କୁମାର ପରିଡ଼ା ଅଂଶଗ୍ରହଣ କରିଥିଲେ। ଜୁନ୍ 18 ତାରିଖରେ ବତ୍ରିପୁର ଡମ୍ବରୁ ଗୌଡ଼ଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଜୁନ୍ 19 ତାରିଖରେ ଶ୍ରୀ ଅରବିନ୍ଦ ଭବନ, କୋରାପୁଟଠାରେ ସିଏସ୍ ନିରାକାରଙ୍କ ଦ୍ୱାରା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଜୁନ୍ 23 ତାରିଖରେ ଅନଲାଇନ୍ ମାଧ୍ୟମରେ ଦଶ କର୍ମଧାରାର ଆବାହକମାନଙ୍କର ଏକ ପ୍ରସ୍ତୁତି ବୈଠକ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଜୁନ୍ 24 ତାରିଖରେ ଶ୍ରୀ ଅରବିନ୍ଦ ଭବନ, କୋରାପୁଟଠାରେ ଅନୁଷ୍ଠିତ ହୋଇଯାଇଥିବା ଶ୍ରୀ ଅରବିନ୍ଦ ପାଠଚକ୍ରରେ ମମତା ସାମଲ ଜନ୍ମଦିବସର ବିଶେଷତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ଜୁନ୍ 25 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଜଳସେଚନ ବସତି, ଜୟପୁରଠାରେ ଜୁଲାଇ କର୍ମୀ ସମ୍ମିଳନୀର ପ୍ରସ୍ତୁତି ବୈଠକ ସୁରେଶ ମିଶ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଶାନ୍ତ କୁମାର ସ୍ୱାଇଁ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ ଏବଂ କୋରାପୁଟ ଜିଲ୍ଲାର ବିଭିନ୍ନ ବ୍ଲକ ସଂଗଠକ ଓ ଦଶକର୍ମ ଧାରାର ସଂଗଠକମାନେ ବିବରଣୀ ପ୍ରଦାନ କରିଥିଲେ। ପରିଶେଷରେ ନିର୍ମଳ ଚନ୍ଦ୍ର ନାୟକ କୃତଜ୍ଞତା ଜ୍ଞାପନ କରିଥିଲେ। ଏତଦ୍ ବ୍ୟତୀତ ଅନଲାଇନ୍ ମାଧ୍ୟମରେ ହୋଇଯାଇଥିବା ଶ୍ରୀ ଅରବିନ୍ଦ ପାଠଚକ୍ରରେ ସଞ୍ଚିତା ବେହେରା ଅତିମାନସ ଆଡ଼କୁ ଆରୋହଣ ଏବଂ ଭବେଶ ଚନ୍ଦ୍ର ସାହୁ ଚତୁର୍ବିଧ ତପସ୍ୟା ଓ ଚତୁର୍ବିଧ ମୁକ୍ତି ସମ୍ପର୍କରେ ଆଲୋଚନା କରିଥିଲେ। ରାୟଗଡ଼ା ଜିଲ୍ଲା ମେ 26 ତାରିଖରେ ଶ୍ରୀଝରଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ମେ 29 ତାରିଖରେ ଗୁରୁଡି ଠିଲାଠାରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏବେ ଆସନ୍ତୁ ଜାଣିବା ସମତା ଜୋନ୍ ଅନ୍ତର୍ଗତ ଜିଲ୍ଲାରେ ହୋଇଯାଇଥିବା କାର୍ଯ୍ୟକ୍ରମ। ସୁନ୍ଦରଗଡ଼ ଜିଲ୍ଲା ମେ 21, 24, 25, 27 ଏବଂ ଜୁନ୍ 1, 6, 8, 13, 16, 17, 19, 22, 23 ଓ 25 ତାରିଖରେ ବିଲମଡିହି, ତିଲେଇମାଲ, ବିଜାଡିହି, କୁର୍ତ୍ତୁମା, ଡିଡିପାଟରନ, ଝୁରିମାଲ, ଲୋକଡେଗା, ଦିଆମୁଣ୍ଡା ଓ ସୁରଡ଼ା ପ୍ରମୁଖ ସ୍ଥାନମାନଙ୍କରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ମେ 22 ଓ ଜୁନ୍ 1 ତାରିଖରେ ବାଦିବାହାଲ ଓ ବଡ଼ବଙ୍ଗାଠାରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏବେ ଆସନ୍ତୁ ଜାଣିବା ସଂଗତି ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ। ସମ୍ବଲପୁର ଜିଲ୍ଲା ଜୁନ୍ 1ରୁ 4 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ଉଦୀୟମାନ ମାତୃକ୍ଷେତ୍ରଠାରେ 34ତମ ରାଜ୍ୟସ୍ତରୀୟ ପୁରାତନ ଛାତ୍ରଛାତ୍ରୀମାନଙ୍କର ଏକ ସମ୍ମିଳନୀ ପ୍ରଫୁଲ୍ଲ କୁମାର ପଣ୍ଡା ଶାଶ୍ୱତ ଏବଂ ସ୍ୱରାଜ କୁମାର ମହାପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଣବ କୁମାର ପଟେଲ, ଇତିଶ୍ରୀ ମହାପାତ୍ର, ପ୍ରସାଦ ତ୍ରିପାଠୀ, ରାଧାକାନ୍ତ ମିଶ୍ର, ମନୋରଞ୍ଜନ ପଟ୍ଟନାୟକ, କପିଳେନ୍ଦ୍ର ମିଶ୍ର, ରସରାଜ ନାୟକ, ସୁପ୍ରଭା ଚୌଧୁରୀ, ଅରୁଣ କୁମାର ତ୍ରିପାଠୀ, ରଞ୍ଜିତ ଦାସ, ରାଧେଶ୍ୟାମ ନାୟକ, ନମିତା ନାୟକ, ଯଶସ୍ୱିନୀ ରାୟ, ଶ୍ରୀଧର ସାହୁ, ସମରେନ୍ଦ୍ର ଲେଙ୍କା ପ୍ରମୁଖ ଯୋଗଦାନ କରିଥିଲେ। ଜୁନ୍ 4 ତାରିଖରେ ଉଦୀୟମାନ ମାତୃକ୍ଷେତ୍ରଠାରେ ଜିଲ୍ଲାସ୍ତରୀୟ କର୍ମୀ ସମ୍ମିଳନୀର ପ୍ରସ୍ତୁତି ବୈଠକ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଜୁନ୍ 10 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଜମନକିରାର ସାଂଗଠନିକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଜୁନ୍ 17 ତାରିଖରେ ସମ୍ବଲପୁର ଜିଲ୍ଲାର କର୍ମୀ ସମ୍ମିଳନୀର ଏକ ପ୍ରସ୍ତୁତି ବୈଠକ ଅନଲାଇନ୍ ମାଧ୍ୟମରେ ସୁପ୍ରଭା ଚୌଧୁରୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ବରଗଡ଼ ଜିଲ୍ଲା, ମେ 29 ତାରିଖରେ ବରଗଡ଼ ଜିଲ୍ଲା ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନ ଆନୁକୂଲ୍ୟରେ ଦଶକର୍ମଧାରା ପରିଷଦ ସମୂହର ପାଠଚକ୍ର କାର୍ଯ୍ୟକ୍ରମରେ ଶ୍ରୀ ଅରବିନ୍ଦ ସାହିତ୍ୟ ପରିଷଦର କାର୍ଯ୍ୟକ୍ରମ ତପସ୍ୱିନୀ ମହାପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭାଗୀରଥୀ ମହାପାତ୍ର ଭବାନୀ ମନ୍ଦିର ପୁସ୍ତକରୁ ଆଲୋଚନା କରିଥିଲେ। ମେ 31 ତାରିଖରେ କାଣ୍ଡପଲା ସ୍ଥିତ ଦାମୋଦର ନାୟକଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜୟ ପ୍ରଧାନ ଅଂଶଗ୍ରହଣ କରିଥିଲେ। ଜୁନ୍ 3 ତାରିଖରେ ବରଗଡ଼ ଜିଲ୍ଲା ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନ ଆନୁକୂଲ୍ୟରେ ବରଗଡ଼ ଓ ଭଟଲି ବ୍ଲକର ଦ୍ୱିତୀୟ ପର୍ଯ୍ୟାୟ କର୍ମୀ ସମ୍ମିଳନୀ ଜଗନ୍ନାଥ ପାଢ଼ୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୃଷ୍ଣଚନ୍ଦ୍ର ସାହୁ ସ୍ୱାଗତ ଭାଷଣ, ଅନନ୍ତ ଚରଣ ସାମନ୍ତ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ ଏବଂ ପଞ୍ଚାୟତ ସଂଗଠକମାନେ ବିବରଣୀ ପ୍ରଦାନ କରିଥିଲେ। ପରିଶେଷରେ ଲିଙ୍ଗରାଜ ଭୋଇ କୃତଜ୍ଞତା ଜ୍ଞାପନ କରିଥିଲେ। ଜୁନ୍ 10 ତାରିଖରେ ପିପିଲି ସ୍ଥିତ ମନୋଜ ରାଉତଙ୍କ ବାସଭବନରେ ଅରଜ୍ୟୋତି ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକୋତ୍ସବ ଲକ୍ଷ୍ମୀପ୍ରିୟା ରାଉତଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚିତ୍ତରଞ୍ଜନ ସାହୁ କର୍ମ ଓ ସାଧନା ପ୍ରସଙ୍ଗରେ ଆଲୋଚନା କରିଥିଲେ। ଜୁନ୍ 11 ତାରିଖରେ ଶ୍ରୀ ଅରବିନ୍ଦ ସାଧନା ପୀଠ ସୋହେଲାଠାରେ ବରଗଡ଼ ଜିଲ୍ଲା ସଂଗଠନର ବାର୍ଷିକ ପ୍ରସ୍ତୁତି ବୈଠକ ରମେଶ ଚନ୍ଦ୍ର ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାସୁଦେବ ମିଶ୍ର ସ୍ୱାଗତ ଅଭିନନ୍ଦନ, ରାଧାକାନ୍ତ ମିଶ୍ର ସଂକ୍ଷିପ୍ତ ଉପକ୍ରମଣିକା ପ୍ରଦାନ କରିଥିଲେ ଏବଂ ସମରେନ୍ଦ୍ର କୁମାର ଲେଙ୍କା ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଏବଂ ପ୍ରଫୁଲ୍ଲ କୁମାର ପଣ୍ଡା ସଂଗତି ମଣ୍ଡଳସ୍ତରୀୟ କାର୍ଯ୍ୟକ୍ରମ ସମ୍ବନ୍ଧରେ ସୂଚନା ପ୍ରଦାନ କରିଥିଲେ। ଉପସଂହାର ଏବଂ କୃତଜ୍ଞତା ଜ୍ଞାପନ କରିଥିଲେ ପ୍ରଫୁଲ୍ଲ କୁମାର ପଣ୍ଡା ଏବଂ ଉପେନ୍ଦ୍ର ମହାପାତ୍ର। ଆଜିର ଏହି ସଂଗଠନ ସମାଚାରକୁ ଏବେ ଏଇଠି ସମାପ୍ତ କରୁଛି। ନମସ୍କାର।